ସମସ୍ତଙ୍କୁ ନମସ୍କାର। ଭାଇ ଭଉଣୀ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋର ଏହି ଜୀବନ ଏହି ପୃଥିବୀରେ ଆମେମାନେ ସମସ୍ତେ ଅନେକ ଲୋକମାନେ ଆମେ ବାସ କରୁଥାନ୍ତି। ତାହେଲେ ଆମ୍ଭେମାନେ ସମସ୍ତେ ପ୍ରଭୁ ଆମମାନଙ୍କୁ ମନୋନୀତ କରିବା ଲୋକମାନଙ୍କୁ ମଧ୍ୟ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଆଉ ନମସ୍କାର। ପ୍ରଭୁ ଆମ ସମସ୍ତଙ୍କ ଈଶ୍ୱର ଅଛନ୍ତି। ଈଶ୍ୱର କ'ଣ ଚାହାନ୍ତି? ଆମମାନଙ୍କୁ ଏହି ସଂସାରରେ କେତେ ଆଉ ବାସ କରୁଅଛନ୍ତି ସେମାନଙ୍କୁ ମଧ୍ୟ ସୁସ୍ଥତା ରହିବ ଆଉ ମୋତେ ଆରାଧନା କରିବ, ତାହା ପ୍ରଭୁ ଚାହାନ୍ତି। ଆମ୍ଭେମାନେ ତାହାଙ୍କ ନାମରେ ପ୍ରଶଂସା କରିବା ପାଇଁ କେମିତି ଆମେ ବଞ୍ଚିବାକୁ ଦରକାର। ପ୍ରିୟ ମୋର ଭାଇ ଭଉଣୀ ଖ୍ରୀଷ୍ଟ ମଣ୍ଡଳୀ, ଆପଣମାନେ ଅନେକ ଜାଗାରେ ଥାଆନ୍ତି ନା କାହିଁକି? ଆପଣମାନଙ୍କର କଷ୍ଟ ଦୁଃଖ ଆଉ ଅନେକ ଜୀବନ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ସମର୍ପଣ କରିବାକୁ ପଡ଼ିବ। ତାହେଲେ ଆମମାନଙ୍କର ଜୀବନ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ ଆମମାନେ ଏହି ସଂସାର ଆସିଥିବା ପର୍ଯ୍ୟନ୍ତ ଆମମାନେ ଭଲରେ ରହିବା। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଭଲ ପାଉଅଛନ୍ତି ତାହେଲେ ଗୋଟେ ଚୁଟି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ କେବେ ହିଁ ଭୁଲିବେ ନାହିଁ। ଆଉ ଆଗାମୀ ଭିଡ଼ିଓରେ ମଧ୍ୟ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଜଣେଇବି। ତାହେଲେ ମୋ ସଙ୍ଗେ ଆପଣମାନେ ରହୁଥିବାରୁ ଜଡ଼ିତ ଅଛନ୍ତି, ତାହେଲେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରଭୁଙ୍କ ଆଡ଼କୁ ଯିବା ଆଉ ପ୍ରାର୍ଥନା ଟିକେ କରିବା। ଆସନ୍ତୁ। ଧନ୍ୟ ପିତା ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏହି ଜଗତରେ ସୃଷ୍ଟି କରୁଅଛନ୍ତି, ତାପରେ ତୁମକୁ ଧନ୍ୟବାଦ କରିବା ପାଇଁ। ତେଣୁ ଆମ୍ଭେ କେମିତି ଆପଣଙ୍କୁ କି ପ୍ରକାର ରୋଗରୁ ମଧ୍ୟ ସୁସ୍ଥ ହେବା, ତାହେଲେ ଆମମାନେ ମଧ୍ୟ ଜାଣିପାରିବା। ତାହେଲେ ଛୋଟିଆ ପ୍ରାର୍ଥନା ଏ ପବିତ୍ର ସୁନା ପଦକ ପଢ଼ିକି ଆମମାନେ ଶିଖିପାରିବା। ଆସନ୍ତୁ। ଏହି ଛୋଟିଆ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆମମାନେ ଗୀତ ସଂହିତା 103 ପଦ ଲେଖା ଅଛି। ଏ ମୋର ସଦାପ୍ରଭୁଙ୍କର ଧନ୍ୟବାଦ ହେଉ, କାରଣ ସଦାପ୍ରଭୁ ହେଉଛନ୍ତି ଆମର ମଙ୍ଗଳମୟ, ରୋଗର ସୁସ୍ଥ କରିବାମୟ। ଆମେ ତାହାଙ୍କୁ ସବୁବେଳେ ଆରାଧନା କରିବା, ପ୍ରଶଂସା କରିବା, ଗୌରବ କରିବା। ତାହେଲେ ଆମମାନଙ୍କ ରୋଗ ସବୁ ସୁସ୍ଥ ହେବ। ମୋର ପ୍ରିୟ ଭାଇ ମାନେ, ଆମେ ଯେକୌଣସି ରୋଗରେ ଥିଲେ ମଧ୍ୟ ତାହାଙ୍କୁ ଆରାଧନା, ଦୁଃଖ ଆସୁ, କଷ୍ଟ ଆସୁ, ଅନ୍ୟ ରୋଗ ମଧ୍ୟ ଆସୁ, ଆମମାନେ ପ୍ରଭୁ ଯୀଶୁଙ୍କୁ ଜଣେଇବା। ତାହେଲେ ଆମମାନେ ରୋଗର ସୁସ୍ଥ ହେବା। ଆମେ ଏବେ ନୂତନ ନିୟମକୁ ଯିବା। ସୁନା ପଦକ ତାର ମାର୍କ 1 ପର୍ବ ତାର 40 ପଦ୍ୟରେ ଆମମାନେ ପାଠ କରିବା। ଆସନ୍ତୁ। ସେଥିମଧ୍ୟରେ ଜଣେ କଷ୍ଟି ରୋଗ ତାହାଙ୍କୁ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନୋଦ କରି କହିଲା, ଆପଣ ଯଦି ଇଚ୍ଛା କରୁଥାନ୍ତ ତାହେଲେ ମୋତେ ଚୁଚି କରି ପାରନ୍ତି। ତେଣୁ ଭାଇ ଭଉଣୀ, ଆମମାନେ ଯଦି ନିଜ ପ୍ରସ୍ତୁତ ହୋଇନୁ, ତାହେଲେ ଆମମାନଙ୍କୁ କେମିତି ସୁସ୍ଥ କରିବେ? ଆମେ ପ୍ରଥମକୁ ପ୍ରଭୁ ଯୀଶୁକୁ କ୍ଷମା ମାଗିବା ପୂର୍ବରୁ ଆମମାନେ ଜଏଲ ଭବିଷ୍ୟତ କହିଅଛନ୍ତି, ନିଜେ 2
13, 14, 16 ଲେଖା ହେଇଛି, ତୁମ୍ଭେମାନେ ଉପବାସରେ ଆଣ୍ଠୁ ପୋତିକି ମୋତେ କ୍ଷମା ମାଗିବୁ, ପ୍ରାର୍ଥନା କରିବୁ, ତାହେଲେ ତୁମର କାନ୍ଦ ଶୁଣିକି ତୁମକୁ ମୁଁ ସୁସ୍ଥ କରିବି। ତାପରେ ବସ୍ତ୍ର ଚିରିକି ତୁମର ଆତ୍ମା ଚିର। ସମସ୍ତେ ଏହି ସଭା ଆୟୋଜନ କର, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ସେହି କାନ୍ଦ ଶୁଣିକି ତୁମ୍ଭମାନଙ୍କୁ ରୋଗ ମଧ୍ୟ ସୁସ୍ଥ କରିବି। ତେଣୁ ଆପଣମାନେ ମଧ୍ୟ ତାହା କରିବେ, ତାହେଲେ ଆପଣମାନଙ୍କୁ ରୋଗର ସୁସ୍ଥ କରିବେ। ତେଣୁ ସେ ଲୋକଟା କହୁଅଛନ୍ତି, ଆପଣ ଯଦି ଇଚ୍ଛା କରୁଅଛନ୍ତି ତାହେଲେ ମୋତେ ସୁସ୍ଥ କରିପାରନ୍ତି। ତେଣୁ ଭାଇ ଆଉ ଭଉଣୀ, ଆପଣ ମନ ନିଜକୁ କାନ୍ଦିବେ ନାହିଁ, ତାହେଲେ ରୋଗର କି ପ୍ରକାର ସୁସ୍ଥ ହେବ? କଷ୍ଟି ରୋଗ, ଅନେକ ରୋଗ ଦ୍ୱାରା ସୁସ୍ଥତା ପାଇବ, ଅନେକ ରୋଗ ଦ୍ୱାରା ମୁକ୍ତି ପାଇବ, ଅନେକ ରୋଗ ଦ୍ୱାରା ଏହି ସଂସାରରେ ଅନ୍ୟ ଲୋକମାନେ କହୁଅଛନ୍ତି 6ଟି ରୋଗ ଅଛି। ସେହି ରୋଗ ଆପଣମାନେ ନିଜେ ଜାଣିକି ମଧ୍ୟ ସେ ରୋଗକୁ ଜାତ କରୁଅଛନ୍ତି। ଜାତ ବୋଲେ କେମିତି ଆପଣମାନେ ଦେଖନ୍ତୁ, ଆପଣମାନେ ଏହି ମନ୍ଦିର 1 Corinthians 3:16 ହେଉଛନ୍ତି ଆମମାନଙ୍କର ଦେହ ଆତ୍ମା ସବୁ ମନ୍ଦିର। ତେଣୁ ସେହି ମନ୍ଦିର କେମିତି ଆମେ ନଷ୍ଟ କରୁଅଛୁ? ଏହି ସଂସାରରେ ଅନେକ ମଦ୍ୟପାନ, ଅନ୍ୟାନ୍ୟ ଇତ୍ୟାଦି ଆମର ଦେହରେ ଭର୍ତ୍ତି କରିବା, ତାହେଲେ ସେ ମନ୍ଦିର ନଷ୍ଟ ହେଉଛି। ତେଣୁ ଆପଣମାନେ ସମସ୍ତେ ଆମ୍ଭେମାନେ ସମସ୍ତେ ପାପୀ ଅଛୁ। ତେଣୁ ସେ ମନ୍ଦିର କେମିତି ରକ୍ଷା ପାଇବା ପାଇଁ ଆମମାନେ ସମସ୍ତେ ପ୍ରଭୁ ଯୀଶୁଙ୍କୁ କ୍ଷମା ମାଗିବା। ପ୍ରିୟ ମୋର ଭାଇ ଭଉଣୀ, ସେଥିରେ ସେ ଦୟାକରି ବିକଳିତ ହୋଇ ହସ୍ତ ବିସ୍ତାର କରି ତାହାକୁ କହିଲେ, ସେ କହିଲେ, ମୁଁ ଇଚ୍ଛା କରୁଛି, ଚୁଛି ହୁଅ। ଆଉ ତେଣୁ ସେ ଲୋକଟା କଷ୍ଟି ରୋଗଟା ଯେତେବେଳେ ଯୀଶୁଙ୍କୁ ପଚାରିଲା, ଆପଣ ଯଦି ଇଚ୍ଛା କରୁଛନ୍ତି ତାହେଲେ ସୁସ୍ଥି କରିପାରନ୍ତି। ତେଣୁ ଯୀଶୁ ନାଇଁ କଲେ କି ନାହିଁ, ସେ ଆପଣ ଯଦି ଇଚ୍ଛା କରୁଅଛନ୍ତି ସେ ରୋଗରେ ସୁସ୍ଥି ହୋଇପାରିବ। ତେଣୁ ଆମ୍ଭେ ସବୁ ଜାଣିକି ମଧ୍ୟ ଆମମାନେ ସେହି ରୋଗରେ ମୁକ୍ତି ହେବାକୁ ଚାହେଁ ନାହିଁ, ତାହେଲେ କେମିତି ସୁସ୍ଥ ହେବା? ତେଣୁ ସେ କଷ୍ଟି ରୋଗ, ଅନେକ ରୋଗ ଧରିକି ସେ କେତେ ବର୍ଷ ପଡ଼ିକି ରହିଥିଲେ। ତେଣୁ ଆପଣମାନେ ସେହି ରୋଗରେ ମୁକ୍ତି ହେବା ପାଇଁ ତାହାଙ୍କର ପ୍ରଶଂସା କରିବା ଆଉ ଗାନ କରିବା। ପ୍ରତ୍ୟେକ ଦିନ ଆମମାନେ ଯଜ୍ଞ ବେଦୀରେ ବସିକି ଆମମାନେ କ୍ଷମା କରିବା। ଯଜ୍ଞ ବେଦୀ ହେଉଛନ୍ତି ଗୋଟେ ଜାଗା, ଆପଣମାନେ ଗୋଟେ ସ୍ଥାନ ପ୍ରସ୍ତୁତ କରିଥିବେ। ସେହି ସ୍ଥାନକୁ ଯାଇ ପ୍ରତ୍ୟେକ ଦିନ ଆପଣ କ୍ଷମା ମାଗିବେ, ତାହେଲେ ତୁମର ରବ ଶୁଣିକି ସେ କାନ୍ଦ ଶୁଣିକି ସେ ସୁସ୍ଥ କରିବେ। ସେହି କଷ୍ଟ ରୋଗୀ କେମିତି ସୁସ୍ଥ ହେଲା? ପ୍ରିୟ ମୋର ଭାଇ ଆଉ ଭଉଣୀ, ସେମିତି ଆପଣମାନେ ମଧ୍ୟ ସୁସ୍ଥତା ପାଇବା ପାଇଁ କାନ୍ଦିକି ପ୍ରାର୍ଥନା କରନ୍ତୁ, ତାହେଲେ ଆମେ ଈଶ୍ୱର ଯାହା ମାଗିବେ ତାହା ପୂର୍ଣ୍ଣ କରିବ। ଆପଣ ଯଦି ମାଗିପାରିବେନି ତାହେଲେ ପ୍ରଭୁ ଶୁଣୁନାହାନ୍ତି ବୋଲି କେମିତି କହିବା? ଯାକୋବ 1:13-14 ଲେଖା ହେଇଛି, ଆପଣମାନେ ବାରମ୍ବାର ଯଦି ତାହାଙ୍କର ନାମ ବୃଥା ଅର୍ଥ ମୁଁ ଆପଣମାନଙ୍କୁ ଯାହା କହିବି, ସେ ବାଇବଲ ଯାହା କହୁଅଛି ତାହା ଅନ୍ୟ ବାଟକୁ ଯିବ, ତାହେଲେ ଆମମାନେ ମଧ୍ୟ ବୃଥା କରିବା। ତାହେଲେ ସେଇ କୁଷ୍ଠି ରୋଗ ନିଜେ
କାନ୍ଦିକି ଯଦି ସୁସ୍ଥ ହେଲା ନାହିଁ ତାହେଲେ କେମିତି ହେବ ନାହିଁ। ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ଆସନ୍ତୁ ଆଉ କୁଷ୍ଠ ରୋଗ କେମିତି ସୁସ୍ଥ ହେଲା ତାହା ଆମମାନେ ମଧ୍ୟ ସମସ୍ତେ କୁଷ୍ଠ ରୋଗ ଅଛି। ସେ କୁଷ୍ଠ ରୋଗରୁ କେମିତି ସୁସ୍ଥ ପାଇବା ତାହେଲେ ଆମ୍ଭେମାନେ କ୍ଷମା ମାଗିବା। ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ପିତା ଈଶ୍ୱରଙ୍କୁ ସମସ୍ତଙ୍କୁ ଏହି ପୃଥିବୀରେ ଅନେକ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଜୟ ଯୀଶୁ, ହାଲେଲୁୟା।